ହେଉଛନ୍ତି ସକଳ ଶକ୍ତିର ଆଧାର। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ନିବାରଣ ଅର୍ଥେ ଏହି ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତେଣୁ ଓଡ଼ିଆ ଘରର ପ୍ରତ୍ୟେକ ଗୃହିଣୀ ନିଜ ସନ୍ତାନମାନଙ୍କର ଆରୋଗ୍ୟ କାମନା କରି ଏହି ପୂଜା କରିଥାନ୍ତି। ଏହାକୁ ଶାମ୍ବ ଦଶମୀ ଓ ଜାଉବଢ଼ା ଦଶମୀ ମଧ୍ୟ କୁହାଯାଏ। ପାଇଁ ଆମେ ଜାଉ, ଡାଲମା, ମକର ଚାଉଳ ପ୍ରସ୍ତୁତ କରି ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଥାଉ। ଆମର ମଧ୍ୟ ଦଶମୀ ପୂଜା ପାଇଁ ମକର ଚାଉଳ ପ୍ରସ୍ତୁତ କରିଥିଲୁ ଏବଂ ସକାଳୁ ସକାଳୁ ଯେହେତୁ 9ଟା ଭିତରେ ସ୍ୱାମୀଙ୍କର ଡ୍ୟୁଟି ଯିବାର ଅଛି, ସେଥିପାଇଁ ଜାଉ ପ୍ରସ୍ତୁତ ହୋଇଯାଇଥିଲା ଏବଂ ଡାଲମା ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲା। ସବୁ ରେଡ଼ି କରି ମୋ ବୋଉଙ୍କୁ ଦେଇଥିଲି। ବୋଉ ତାଙ୍କର ପୂଜା କରିଦେଇଥିଲେ ଏବଂ ଦେଖନ୍ତୁ ଛୋଟ ଛୋଟ ଛୁଆମାନେ ମଧ୍ୟ ବସିକି ତାଙ୍କର ଖାଉଛନ୍ତି। ଏହିଭଳି ଭାବରେ ଆମର ଆଜି ପୂଜାଟି ସମ୍ପୂର୍ଣ୍ଣ ହେଲା। ଓମ୍ ସୂର୍ଯ୍ୟଦେବ